ଦେବଗଡ଼ ବିଧାୟକଙ୍କୁ ପୋଲିସ ଉଠେଇ ନେଇଛି, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଓଡ଼ିଶାରେ ଏଭଳି ରାଜନୈତିକ ପ୍ରତିହିଂସା ପ୍ରେରଣା ଦେଖାଯାଇନଥିଲା। ଇଏ ଅସହିଷ୍ଣୁତା ଭାବ ଗଣତନ୍ତ୍ର ପାଇଁ ବିପଦ। ଯେତେବେଳେ ଜଣେ ଜନପ୍ରତିନିଧି ଆଉ ବିଶେଷ କରି ଦେବଗଡ଼ର ଜନପ୍ରତିନିଧି ସୁଭାଷ ପାଣିଗ୍ରାହୀ ଜଣେ ବିଶ୍ୱଭାଷୀ ଆଉ ତାଙ୍କର ସଂସ୍କାର ହେଉଛି ଉତ୍ତମ ବ୍ୟବହାର, ତ ତାଙ୍କୁ ବାରମ୍ବାର ନିର୍ବାଚିତ ହେବାର କାରଣ ମଧ୍ୟ ତାଙ୍କର ଆଚାର ବ୍ୟବହାର। ତ ସେଭଳି ଜଣେ ବ୍ୟକ୍ତିଙ୍କୁ ତଦନ୍ତ ନ କରି ସିଧାସଳଖ ଭାବରେ ଗିରଫ କରିନେବା ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ମୁଁ ଆସନ୍ତାକାଲି ତାଙ୍କୁ ଦେଖା କରିବା ପାଇଁ ଦେବଗଡ଼ ଯିବି, ଏଭଳି ଯୋଜନା ମଧ୍ୟ ମୁଁ ରଖିଛି। ନିଶ୍ଚୟ ସେ ଏଫଆଇଆର୍ ମଧ୍ୟ ମୋ ପାଖରେ ଅଛି। ସେ ଗତକାଲି ଦିନ ଅପରାହ୍ନରେ ଏ ଏଫଆଇଆର୍ ସେ ଯେଉଁ ବିଡ଼ିଓ ଜମନ କିରାର ତାଙ୍କ ବିରୁଦ୍ଧରେ ସେ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ମଧ୍ୟ ରିସିଭ୍ କରିଛନ୍ତି, ଷ୍ଟେସନ ଡାଇରୀ ହେଇଛି। ତା ସତ୍ତ୍ୱେ ଇଏ ଯେଉଁଭଳି ଭାବରେ ସରକାର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଗିରଫ କରିଛି, ଏ ଗିରଫଦାରୀକୁ ମୁଁ ନିନ୍ଦା କରୁଛି।